ଯଦି ମୁଁ ଆପଣଙ୍କୁ କୁହେ କି ଆପଣ ଏକ ରାସ୍ତାରେ ଯାଉଛନ୍ତି, ହଠାତ୍ ଆପଣ 2024ରୁ 2026ରେ ପହଞ୍ଚିଯିବେ, ତେବେ କ'ଣ ଆପଣ ମୋ କଥାକୁ ବିଶ୍ୱାସ କରିବେ? ନୁହେଁ ନା, ହେଲେ ଏମିତି ହିଁ କିଛି ଘଟିଥାଏ। ରାଞ୍ଚିଠାରୁ ଜାମସେଦପୁର ଯିବା ବାଟରେ ଯେଉଁଠି ଏକ ବିଶେଷ ସ୍ଥାନରେ ସମୟ ଏବଂ ବର୍ଷ ବଦଳି ଯାଇଥାଏ। ଏହି ସଡ଼କର ନାମ ହେଉଛି NH-33 ହାଇୱେ। ଏହି ହାଇୱେ ରାଞ୍ଚିକୁ ଜାମସେଦପୁର ସହ ଯୋଡ଼ିଥାଏ, ହେଲେ ଲୋକମାନେ ଏହାକୁ ମୃତ୍ୟୁର ହାଇୱେ ବୋଲି କହିଥାନ୍ତି। ଖାସ କରି ରାସ୍ତାରେ ପଡ଼ୁଥିବା ତୈମୁରା ଘାଟି ବହୁତ ଭୟାନକ ଅଟେ, ଯେଉଁଠି ଆଜି ପର୍ଯ୍ୟନ୍ତ ଅନେକ ଦୁର୍ଘଟଣା ଘଟି ଅନେକ ଲୋକଙ୍କର ମୃତ୍ୟୁ ମଧ୍ୟ ହୋଇସାରିଛି। ଏବେ କ'ଣ ପାଇଁ ହୋଇଥାଏ ଦୁର୍ଘଟଣା? କ'ଣ ରହିଛି ଏହି ଜାଗାର ରହସ୍ୟ ଜାଣିବା ଆଜିର ଭିଡ଼ିଓରେ। ଭିଡ଼ିଓ ଆରମ୍ଭ କରିବା ଆଗରୁ ଯଦି ଆପଣ ଓଡ଼ିଶାରେ ଜନ୍ମ ହୋଇ ଗର୍ବିତ, ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବଂ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି ତାହା ମଧ୍ୟ କମେଣ୍ଟ ବକ୍ସରେ ଲେଖିବାକୁ ଭୁଲିବେନି। ତୈମୁରା ଘାଟିଠାରେ ହଠାତ୍ ଦୁର୍ଘଟଣା ହୋଇଥାଏ ଗାଡ଼ି, ଯେଉଁ କାରଣରୁ ଅନେକ ଲୋକ ଏଠାରେ ପ୍ରାଣ ହରାଇ ସାରିଛନ୍ତି। ଲୋକମାନଙ୍କ କହିବା ଅନୁସାରେ ଏହି ଘାଟିଠାରେ ଏକ ଧଳା ଶାଢ଼ୀ ପିନ୍ଧା ମହିଳା ବୁଲିଥାଏ, ଏବଂ ହଠାତ୍ ମହିଳା ଜଣକ ଗାଡ଼ି ଆଗକୁ ଚାଲି ଆସିଥାଏ। ଡ୍ରାଇଭର ମହିଳାଙ୍କୁ ବଞ୍ଚାଇବାକୁ ଯାଇ ନିଜେ ଦୁର୍ଘଟଣାର ଶିକାର ହୋଇଥାନ୍ତି। କୁହାଯାଏ କି କିଛି ବର୍ଷ ପୂର୍ବରୁ ଦୁର୍ଘଟଣା ରୋକିବା ପାଇଁ ଏଠାରେ ଏକ ମନ୍ଦିର ମଧ୍ୟ ନିର୍ମାଣ କରାଯାଇଥିଲା। ମନ୍ଦିରର ପୂଜାରୀଙ୍କ କହିବା ଅନୁସାରେ ଯେଉଁଦିନ ମନ୍ଦିରରେ ଠିକ୍ ଭାବରେ ପୂଜା ହୋଇପାରେ ନାହିଁ, ସେହିଦିନ ଏହି ମହିଳା ଜଣକ ଧଳା ଶାଢ଼ୀ ପିନ୍ଧି ରାସ୍ତା ଉପରେ ବୁଲିବାର ଦେଖାଯାଏ, ଏବଂ ସେହିଦିନ ହିଁ ନିଶ୍ଚିତ ଭାବେ ଏକ ଦୁର୍ଘଟଣା ଘଟିଥାଏ। ଏହା ଛଡ଼ା ଯେବେ କେହି ଏହି ତୈମୁରା ଘାଟି ଉପର ଦେଇ ଯାଇଥାଏ, ତେବେ ମୋବାଇଲର ସମୟ ଏବଂ ବର୍ଷ ଅଚାନକ ବଦଳି ଯାଇଥାଏ, ଏବଂ 2 ବର୍ଷ ଆଗୁଆ ତାରିଖ ଦେଖାଇଥାଏ। ଏବଂ ଏହି ଘାଟିରୁ ବାହାରିଗଲେ ମୋବାଇଲ ସଠିକ୍ ସମୟ ଏବଂ ତାରିଖ ଦେଖାଇଥାଏ। ପାଖରେ ଥିବା କସ୍ତୁରୀବା ବାଳିକା ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ କହିବା ଅନୁସାରେ ସେମାନଙ୍କ ବାୟୋମେଟ୍ରିକ୍ ଆଟେଣ୍ଡାନ୍ସ ପକାଇବା ସମ୍ଭବ ହୋଇପାରେ ନାହିଁ। ଯେବେ ବି ସେମାନେ ବାୟୋମେଟ୍ରିକ୍ ଆଟେଣ୍ଡାନ୍ସ ପକାନ୍ତି, ସେଥିରେ ସମୟ ଏବଂ ବର୍ଷ 2 ବର୍ଷ ଆଗୁଆ ଅର୍ଥାତ୍ ବର୍ତ୍ତମାନ 2024 ହେଲେ ମେସିନ୍ରେ 2026 ଶୋ କରିଥାଏ। ଏହା ସହ ଲକ୍ଡାଉନ୍ ସମୟରେ ମଧ୍ୟ ସେଠାରେ ମୋବାଇଲର ତାରିଖ 2024 ଶୋ କରୁଥିଲା ବୋଲି ସ୍ଥାନୀୟ ଲୋକ କହିଥାନ୍ତି। ତେବେ ସେ ଯାହା ହେଉନା କାହିଁକି, ଏହି ସ୍ଥାନର ରହସ୍ୟ ଆଜି ମଧ୍ୟ ରହସ୍ୟ ହୋଇ ରହିଛି। ଆପଣଙ୍କୁ କ'ଣ ଲାଗୁଛି, କ'ଣ ପାଇଁ ଏଠାରେ ବଦଳିଯାଏ ସମୟ, କ'ଣ ପାଇଁ ଘଟେ ଦୁର୍ଘଟଣା? ଆପଣଙ୍କ ବହୁମୂଲ୍ୟ ମତାମତ ଆମକୁ କମେଣ୍ଟ ବକ୍ସରେ ଲେଖିବାକୁ ଭୁଲିବେନି। ଆଜି ପାଇଁ ବାସ୍ ସେତିକି। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିବାକୁ ଭୁଲିବେନି, ଏବଂ ଏହିପରି ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି।